ଭାରତରେ ଓମିକ୍ରନ୍ ପ୍ରଜାତି ଯୋଗୁଁ ଏବେ ଯେଭଳି ଦ୍ରୁତ ସଂକ୍ରମଣ ଜାରି ରହିଛି ତାହା ଗୋଷ୍ଠୀ ସଂକ୍ରମଣକୁ ଦର୍ଶାଉଛି ବୋଲି ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲିଭର ଆଣ୍ଡ ବାଇଲାରୀ ସଂସ୍ଥା ପକ୍ଷରୁ ହୋଇଥିବା ଏକ ଅଧ୍ୟୟନରେ କୁହାଯାଇଛି। 61% ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଭ୍ରମଣ ଇତିହାସ ନଥିବାରୁ ଏଭଳି ଆକଳନ କରାଯାଇଛି। ସଂସ୍ଥା ଦ୍ୱାରା 264 କୋଭିଡ୍ ନମୁନା ପରୀକ୍ଷଣରୁ 182 ଡେଲ୍ଟା ପ୍ରଜାତି ମିଳିଥିବା ବେଳେ 82 ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଥିଲା। ସେଥିରୁ ପ୍ରାୟ 61% ଲୋକଙ୍କ ବିଦେଶ ଯାତ୍ରା ଇତିହାସ ନାହିଁ କି ବିଦେଶ ଫେରନ୍ତାଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଅନ୍ୟପକ୍ଷରେ ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣ ବିହୀନ ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ପଡ଼ୁନାହିଁ। ତେଣୁ ଭାରତରେ ଓମିକ୍ରନ୍ ପ୍ରଜାତି ଦ୍ୱାରା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି ଏବଂ ଏହି କାରଣରୁ ଆଗକୁ ଦୈନିକ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଶରେ 8000ରୁ ଅଧିକ ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ଯଦି କହିବା ଭାରତରେ ଓମିକ୍ରନ୍ ପ୍ରଜାତି ଯୋଗୁଁ ଏବେ ଯେଭଳି ଦ୍ରୁତ ସଂକ୍ରମଣ ଜାରି ରହିଛି ତାହା ଗୋଷ୍ଠୀ ସଂକ୍ରମଣକୁ ଦର୍ଶାଉଛି, ଗଗନ? ଦେଖ, ନିଶ୍ଚିତ ଭାବେ ଦେଖିବେ, ବର୍ତ୍ତମାନ ଭାରତ ବର୍ଷରେ ଓମିକ୍ରନ୍ ମାମଲାରେ ଯଦି ଦେଖିବେ 28.17% ବର୍ତ୍ତମାନ ଓମିକ୍ରନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦେଖିବେ ଲାଷ୍ଟ 24 ଆୱାର୍ର ଯଦି ସଂଖ୍ୟାକୁ ଅନୁସରଣ କରାଯାଏ 271,202 ଯୋଉ ନୂତନ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା, ଯୋଉଥିରେ 314 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତ ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ଯୋଉ ଡାଟା ଆସୁଛି ସାମ୍ନାକୁ, ଯେ ନିଶ୍ଚିତ ଭାବେ ଭାରତ ବର୍ଷରେ କୋଉଠି ନା କୋଉଠି ଯୋଉ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଉଛି, ସେଥିରେ ଦେଖାଦଉଛି ଯୋଉ କଥା ଆପଣ କହୁଛନ୍ତି, ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ଆଣ୍ଡ ବାଇଲାରୀ ସଂସ୍ଥା ପକ୍ଷରୁ ଯୋଉ ଅଧ୍ୟୟନ କରାଯାଇଛି ସେଥିରେ 61% ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଫରେନ୍ ଭିଜିଟ୍ ନାହିଁ ବା ସେମାନେ କୌଣସି ବିଦେଶକୁ ଯାଇନଥିଲେ, ତେଣୁ ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଭେରିଏଣ୍ଟ ଆସିଲା କେଉଁଠୁ, ଇଏ ଗୋଟେ କୋଉଠି ନା କୋଉଠି ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି ସମସ୍ତଙ୍କ ମନରେ। ହୁଏତ ସେମାନେ କିଛି କଣ୍ଟାକ୍ଟରେ ଆସିଥାଇ ପାରନ୍ତି ଯୋଉମାନେ ଫରେନ୍ରୁ ଆସିଛନ୍ତି, ଯୋଉମାନେ ଇନଡାଇରେକ୍ଟ କଣ୍ଟାକ୍ଟରେ ସେମାନେ ହୁଏତ ଆସିଛନ୍ତି ଯାହାଫଳରେ ସେମାନେ ଆଫେକ୍ଟେଡ୍ ହେଇଛନ୍ତି, କିମ୍ବା ଇ ସିଧାସଳଖ ଗୋଷ୍ଠୀ ସଂକ୍ରମଣକୁ ହିଁ ଇଙ୍ଗିତ କରୁଛି, କାହିଁକି ନା ଆମେ ଦେଖିଛୁ ଡେଲ୍ଟା ସମୟରେ ଏମିତି ଧୀରେ ଧୀରେ ହିଁ ଗୋଷ୍ଠୀ ସଂକ୍ରମଣ ବ୍ୟାପିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାହା କିଭଳି ଭୟଙ୍କର ରୂପ ଭାରତ ବର୍ଷରେ ନେଇଥିଲା। ତେଣୁ ଯେତେବେଳେ କୌଣସି ଫରେନ୍ ଭିଜିଟ୍ ନାହିଁ ଲୋକମାନଙ୍କର ବା ଭ୍ରମଣ ଇତିହାସ ନଥିବାରୁ ସେମାନେ ଆଫେକ୍ଟେଡ୍ ହଉଛନ୍ତି ଏ ସଂକ୍ରମଣ ଦ୍ୱାରା, ତେଣୁ ଇଏ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଭୟ ଜାଗରଣ କରୁଛି ଯେ ନିଶ୍ଚିତ ଭାବେ ହୁଏତ ଓମିକ୍ରନ୍ ଯୋଉମାନଙ୍କର 50% ଯୋଉମାନେ ଲକ୍ଷଣ ବିହୀନ ରହିଛନ୍ତି ସେମାନଙ୍କୁ ହସ୍ପିଟାଲର ମଧ୍ୟ ଆବଶ୍ୟକ ପଡୁନାହିଁ, କିନ୍ତୁ ସେମାନେ ଓମିକ୍ରନ୍ ଦ୍ୱାରା ଅଫେକ୍ଟେଡ୍ ହେଇଛନ୍ତି ବୋଲି କୁହାଯାଉଛି। ତେଣୁ ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ନିଶ୍ଚିତ ଭାବେ ହୁଏତ ଭାରତ ବର୍ଷର କିଛି ଜାଗାରେ ଗୋଷ୍ଠୀ ସଂକ୍ରମଣ ହେଇଛି ନିଶ୍ଚିତ ଭାବେ, କିନ୍ତୁ ୟା ଭିତରେ ଗୋଷ୍ଠୀ ସଂକ୍ରମଣ ହେଲେ ବି ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନ୍ ଭେରିଏଣ୍ଟରେ ଆଫେକ୍ଟେଡ୍ ହେଇଛନ୍ତି ବା ଆକ୍ରାନ୍ତ ହେଇଛନ୍ତି ସେମାନଙ୍କ ମଧ୍ୟରେ ଯଦି କହିବେ 90% ସିଭିୟର ପେସେଣ୍ଟ ନାହାନ୍ତି, ଯାହାକି ନିଶ୍ଚିତ ଭାବେ କେବଳ ଭାରତ ନୁହେଁ ସବୁଙ୍କର ବିଶ୍ୱ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ହେଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଭେରିଏଣ୍ଟ ପୁଣି କୋଉ ରୂପ ଧାରଣ କରିବ, ତା ସିଭିୟର କଣ୍ଡିସନକୁ ଯିବ କି ନାହିଁ ନିଶ୍ଚିତ ଭାବେ ତା ଉପରେ ମଧ୍ୟ ବର୍ତ୍ତମାନ ଲଗାତାର ଭାବେ ରିସର୍ଚ୍ଚ କରାଯାଉଛି। କିନ୍ତୁ ଭାରତ ବର୍ଷ ଦେଖିବେ ବର୍ତ୍ତମାନ ଯେଭଳି ଢଙ୍ଗରେ ଡେଲ୍ଟାର ସ୍ଥାନ ଯେତେ ଶୀଘ୍ର ଓମିକ୍ରନ୍ ନବ ସେତେ ଶୀଘ୍ର ଭାରତ ପାଇଁ ଭଲ ବୋଲି ଅନେକ ବିଶେଷଜ୍ଞ ମାନେ କହୁଛନ୍ତି, କାହିଁକି ନା ଦେଖିବେ ଡେଲ୍ଟାରେ ଅନେକ ପେସେଣ୍ଟ ସିଭିୟର ମୁଡ୍ କୁ ଯାଉଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ସପୋର୍ଟର ଆବଶ୍ୟକ ପଡୁଛି, କିନ୍ତୁ ଓମିକ୍ରନ୍ରେ ସେତେ ମାତ୍ରାରେ ଅକ୍ସିଜେନ୍ ସପୋର୍ଟର ଆବଶ୍ୟକ ପଡୁନି ଏବଂ ସାମାନ୍ୟ ଥଣ୍ଡା ଜ୍ୱର ରହିଲେ ହିଁ ସେମାନେ ଆଫେକ୍ଟେଡ୍ ବୋଲି କୁହାଯାଉଛି ବା ସେମାନଙ୍କର ଯୋଉ ପଜିଟିଭ ମଧ୍ୟ ଆସୁଛି କୋଭିଡରେ। ତ ନିଶ୍ଚିତ ଭାବେ ଯେତେ ଶୀଘ୍ର ଡେଲ୍ଟାର ସ୍ଥାନ ଓମିକ୍ରନ୍ ନବ ଭାରତ ବର୍ଷରେ ଏବଂ ବିଶ୍ୱରେ ସେତେ ଶୀଘ୍ର ଯୋଉ କୋଭିଡର ଭୟାବହତା ରହିଛି ତା ଲୋକଙ୍କ ମନରୁ ଯିବ ଏବଂ ସରକାରଙ୍କର ମଧ୍ୟ ଚାପଗ୍ରସ୍ତ କମିବ ବୋଲି ମଧ୍ୟ ଗୋଟେ ଅଧ୍ୟୟନରୁ କୁହାଯାଉଛି, ଯୋଉ କଥା କି 2 ସପ୍ତାହ ପୂର୍ବରୁ ଆମେରିକାର ଏକ ସଂସ୍ଥା ମଧ୍ୟ କହିଥିଲେ ସାରା ବିଶ୍ୱକୁ। ତେଣୁ ବର୍ତ୍ତମାନ ଭାରତ ବର୍ଷରେ ଯଦି ଗୋଷ୍ଠୀ ସଂକ୍ରମଣ ହେଉଛି ତେବେ ନିଶ୍ଚିତ ଭାବେ ଅଧିକରୁ ଅଧିକ ଏତେ ହ୍ୟୁଜ୍ ଏମାଉଣ୍ଟର ପେସେଣ୍ଟ ଆସିବେ ଯୋଉଟା କି ସରକାର ମଧ୍ୟ ଆକଳନ କରିପାରିବେ ନାହିଁ, କାହିଁକି ନା ଦେଖିବେ ଭାରତ ଗୋଟେ ବହୁତ ବଡ ଦେଶ ଏବଂ ଏଠି ବହୁତ ବଡ ଜନସଂଖ୍ୟା ରହିଛି, ତେଣୁ ଗୋଷ୍ଠୀ ସଂକ୍ରମଣ ହେଲେ ନିଶ୍ଚିତ ଭାବେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପାରେ। ଲଗାତାର ଭାବେ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏବେ ବି କେନ୍ଦ୍ର ସରକାରଙ୍କର 300 ଜିଲ୍ଲା ଉପରେ ଫୋକସ ରହିଛି,
କାହିଁକିନା ଯୋଉ କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଛି, ଯୋଉ ରେଡ୍ ଜୋନ୍ କଥା କୁହାଯାଉଛି, ପାଖାପାଖି 300 ଜିଲ୍ଲା ଏମିତି ରହିଛି, ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ତା ଭିତରେ ରହିଛି ଏବଂ ଖୋର୍ଦ୍ଧା ସବୁଠୁ ଆଗରେ ରହିଛି। ତେଣୁ ଏମିତି ଅନେକ ଜିଲ୍ଲା ରହିଛି, ଅନେକ ରାଜ୍ୟର ଅନେକ ଜିଲ୍ଲା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହେଉଛି। ଲଗାତାର ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଉଛନ୍ତି, କୋଡିନେସନ ରକ୍ଷା କରାଯାଉଛି। ତେଣୁ ଇ ଜିଲ୍ଲାରୁ ଯେତେ ଶୀଘ୍ର ଯୋଉ କଥା କୁହାଯାଉଛି ଯେ ଯୋଉ ଦ୍ରୁତ ଗତିରେ ଯୋଉ ସଂକ୍ରମଣ ବ୍ୟାପୁଛି ତାପରେ ଯେତେ ଶୀଘ୍ର ବ୍ରେକ୍ ଲାଗିବ ସେତେ ଶୀଘ୍ର କରୋନା ଉପରେ ବ୍ରେକ୍ ଲାଗିବ ବୋଲି କୁହାଯାଇପାରେ। କିନ୍ତୁ ଲଗାତାର ଭାବେ ଭାରତ ବର୍ଷର କରୋନା ଗ୍ରାଫ ବୃଦ୍ଧି ହେବାର ଲାଗିଛି। ନିଶ୍ଚିତ ଭାବେ ଗଗନ, ଯାହା ଆପଣ ସୂଚନା ଦେଉଥିଲେ, ଭାରତରେ ଓମିକ୍ରନ ନିଶ୍ଚିତ ଭାବେ ପିକ୍ ପଏଣ୍ଟରେ ଅଛି ଏବଂ ଓମିକ୍ରନ ପ୍ରଜାତି ଯୋଗୁଁ ଏବେ ଯେଭଳି ଦ୍ରୁତ ସଂକ୍ରମଣ ଜାରି ରହିଛି ତାହା ଗୋଷ୍ଠୀ ସଂକ୍ରମଣକୁ ଦର୍ଶାଉଛି ବୋଲି ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ଆଣ୍ଡ ବାଇଲାରୀ ସଂସ୍ଥା ପକ୍ଷରୁ ମଧ୍ୟ କୁହାଯାଇଛି। ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।